ପୌର ନିର୍ବାଚନ ପାଇଁ କୋଦଳାରେ ପହଞ୍ଚିଛି ଇଭିଏମ୍ ମେସିନ୍। ଆସନ୍ତା 24 ତାରିଖରେ ପୌର ନିର୍ବାଚନ ହେବାକୁ ଥିବାବେଳେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ନିର୍ବାଚନ ପାଇଁ ଇଭିଏମ୍ ମେସିନ୍ ପହଞ୍ଚିଛି। କୋଦଳା ଏନ୍ଏସିର ମୋଟ 15 ଗୋଟି ବୁଥ୍ ପାଇଁ 30ଟି ଇଭିଏମ୍ ମେସିନ୍ ଆସିଥିବା ଜଣାପଡ଼ିଛି। ଚଳିତ ଥର ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ଭାବେ ମତଦାନ କରାଯିବ। ଏଥିଲାଗି କାଉନ୍ସିଲର ଓ ଅଧ୍ୟକ୍ଷ ପଦବୀ ପାଇଁ 2ଟି ଲେଖାଏଁ ଇଭିଏମ୍ ମେସିନ୍ ପ୍ରତି ବୁଥ୍ରେ ରହିବ। କଡ଼ା ସୁରକ୍ଷା ଭିତରେ ଇଭିଏମ୍ ମେସିନ୍ଗୁଡ଼ିକ ନିର୍ବାଚନ ଅଧିକାରିଣୀ ତଥା କୋଦଳା ତହସିଲଦାର ସସ୍ମିତା ଶତପଥୀଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଛି। ସେପଟେ କୋଦଳା ଏନ୍ଏସି ନିର୍ବାଚନ ପାଇଁ କାଉନ୍ସିଲର ଓ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଅଧ୍ୟକ୍ଷ ପଦ ପାଇଁ 3 ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି ବିଜେପି ଓ କଂଗ୍ରେସର ପ୍ରାର୍ଥୀ ରହିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ 3 ଜଣଙ୍କୁ ମିଶାଇ ମୋଟ 6 ଜଣ ପ୍ରାର୍ଥୀ ରହିଛନ୍ତି। 5 ନମ୍ବର ୱାର୍ଡରୁ ଜଣେ ମାତ୍ର କାଉନ୍ସିଲର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅନ୍ୟ 12ଟି ୱାର୍ଡରୁ ଏକାଧିକ ପ୍ରାର୍ଥୀ ରହିଛନ୍ତି। ଆସନ୍ତା 14 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ଧାର୍ଯ୍ୟ ରହିଛି। ଏହାପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏବଂ ମଇଦାନରେ କେତେଜଣ ପ୍ରାର୍ଥୀ ରହିଲେ ତାହା ସ୍ପଷ୍ଟ ହେବ। ନିର୍ବାଚନରେ ବିଜେଡ଼ି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।